ମୋ ସ୍ୱଲିଖିତ କବିତାରୁ ଆପଣମାନଙ୍କୁ ଗୋଟିଏ କବିତା ପଢ଼ି ଶୁଣାଉଛି, ଯାହାର ଶୀର୍ଷକ ହେଉଛି ଭୁଲିଗଲ କି ତୁମେ। ଭୁଲିଗଲ କି ତୁମେ ସେଇ ପ୍ରଥମ ଦେଖା, ପ୍ରଥମ ରାଗ ଅନୁରାଗ, ଆଖିରେ ଆଖି ମିଳାଇ କଥା କହିବାର ସତ୍ସାହସ ନଥିଲା ତୁମର, ଭୁଲିଗଲ କି ତୁମେ? ଗାଁ ଲୋକଙ୍କ ଟାହି ଟାପରାକୁ ଖାତିର ନ କରି, ଗାଁ ଲୋକଙ୍କ ଟାହି ଟାପରାକୁ ଖାତିର ନ କରି, ପ୍ରାଣ ଦେଇ ଭଲ ପାଉଥିଲି ତୁମକୁ ମୁଁ, ତୁମେ ମଧ୍ୟ ମୋତେ, ଭୁଲିଗଲ କି ତୁମେ? ଭୁଲିଗଲ କି ତୁମେ? ସେଇ ନଈକୂଳ ରେସ୍ତୋରାଁ ହୋଟେଲରେ ଚୁପଚାପ କିଛି ଗପିବା ବାହାନାରେ ଭୋକ ନଥିଲେ ବି ଖାଇ ଯାଉଥିଲୁ ଆମେ, ଭୁଲିଗଲ କି ତୁମେ? ମୁଁ କିନ୍ତୁ ଭୁଲିନି, ମୁଁ କିନ୍ତୁ ଭୁଲିନି ଯେଉଁଦିନ ତୁମେ ମୋତେ ଏକା କରି ଚାଲିଗଲ ଆରପାରି। ଅଶ୍ରୁଭରା ନୟନରେ ଆଜି ବି ଚାହିଁଛି ଭସା ବାଦଲ ଘେରା ଆକାଶକୁ, ସତେ କି ତୁମେ ଉଙ୍କି ମାରି ଡାକିନେବ ପାଖକୁ ତୁମରି। ଦେଖା ଦେଉନ କାହିଁକି, ଭୁଲିଗଲ କି ତୁମେ? ଭୁଲିଗଲ କି ତୁମେ?